ନମସ୍କାର ଭାଇ। ଗୋଟେ କଥା ଜାଣିଛନ୍ତି, ଦୁନିଆରେ ବିଶ୍ୱାସ କରିବାର ଅଛି ତ ପଶୁ ଜୀବଜନ୍ତୁ ମାନଙ୍କୁ କରନ୍ତୁ, କିନ୍ତୁ ଏ ମଣିଷକୁ ନିଜର ମନର କଥା କେବେ ବି କୁହନ୍ତୁନି। କାରଣ କ'ଣ ଜାଣିଛନ୍ତି? ଆପଣ ଭଲ ଥିବା ସମୟରେ ଏମାନେ ଆପଣଙ୍କର ସିକ୍ରେଟ୍ ସବୁ ଜାଣି ସାରିଲା ପରେ ଆପଣଙ୍କର ଯେତେବେଳେ ଖରାପ ପରିସ୍ଥିତି ଆସିବ ନା, ସେମାନେ ପ୍ରଥମେ ସେ ସିକ୍ରେଟକୁ ହିଁ ଦୁନିଆ ଆଗରେ ବଡ଼ ତମାସାରେ ଶୋ ଅପ୍ କରିବେ, ଯେଉଁଠିକି ଆପଣଙ୍କ ସମ୍ମାନର ଧଜ୍ଜିଆ ଉଡ଼ିଯିବ। ସେଥିପାଇଁକି ଆପଣ ଯଦି ନିଜର କଥା କାହାକୁ କହିବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କୁ କୁହନ୍ତୁ। କାରଣ ଭଗବାନ ସବୁ ଶୁଣନ୍ତି। ହୁଏତ ତା ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେଇପାରନ୍ତିନି, କିନ୍ତୁ ତା ରିପ୍ଲାଏଟା ଗୋଟେ ନିଆରା ଢଙ୍ଗରେ ଦିଅନ୍ତି। ଆଉ ତାର ସଲ୍ୟୁସନଟା ସିଏ ନା ଆପଣଙ୍କ ପ୍ରୋବ୍ଲେମ୍ ଶୁଣିଲା ପରେ ହିଁ ଦେବେ। ସେଥିପାଇଁ କି ଯଦି କିଛି ପ୍ରୋବ୍ଲେମ୍ ସେୟାର କରିବାର ଅଛି ନା, ତାହେଲେ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ, ଚୁପ୍ ହେଇକି ବସିକି ଆପଣଙ୍କ ମନର କଥାକୁ ଜୋରେ ହୃଦୟରେ କୁହନ୍ତୁ। ହୁଏତ କେହି ଶୁଣିପାରିବେନି ସେଠି, କିନ୍ତୁ ଶୁଣିଲା ବାଲା ସ୍ୱୟଂ ଭଗବାନ ତାକୁ ନା ଶୁଣିକି ଆପଣଙ୍କ ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ପଠାଇଦେବେ। ସେଥିପାଇଁ କି ମଣିଷକୁ ନୁହେଁ, ସବୁବେଳେ ଜୀବଜନ୍ତୁ ଓ ଭଗବାନକୁ ଭଲ ପାଆନ୍ତୁ, ତାହେଲେ ଜୀବନରେ ଆପଣଙ୍କୁ ଧୋକା ଖାଇବାକୁ ପଡ଼ିବନି। ରାଧେ ରାଧେ।